ଜଙ୍ଗଲ ମନ୍ତ୍ରୀ ଆପଣ ମାନେ ଜାଣିଛନ୍ତି, ବହୁତ ବଡ଼ ଆପଣ ସେଠି ଯେଉଁ ଆମେ କହୁନୁ ଯେ ଓଡ଼ିଶାର KGF ସେଇ ଅଞ୍ଚଳର ହେଉଛି, ଓଡ଼ିଶାର ଯେଉଁ KGF ମୂଲ୍ୟବାନ ସମ୍ପତ୍ତି ଜଙ୍ଗଲରେ ଅଛି। ଆଜି କେବଳ ସେ ଘଟଣା ନୁହେଁ, ଅନେକ ଘଟଣା। ଇଏ ଏନ୍ଫୋର୍ସମେଣ୍ଟ ଅଫିସର ଥିଲେ, ଇଏ ଏନ୍ଫୋର୍ସମେଣ୍ଟ କରିକି ସେ ଯେଉଁ ମାଫିଆମାନଙ୍କୁ ଅଟକାଉଥିଲେ, କାଠ ବଞ୍ଚାଇବା, ଯେଉଁମାନେ କାଠ କାଟୁଛନ୍ତି ଜଙ୍ଗଲରେ, ଯେଉଁମାନେ ତସ୍କରୀ କରୁଛନ୍ତି, ଇଏ ସୌମ୍ୟରଞ୍ଜନ ମହାପାତ୍ର ଇଏ କାଠ ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିଲେ। ଇଏ ଏନ୍ଫୋର୍ସମେଣ୍ଟ ଥିବା ଅବସ୍ଥାରେ ଇଏ କ'ଣ ଘଟଣା ଘଟିଛି ଆଜି ପର୍ଦ୍ଦାଫାସ ସରକାର ଲୋକଙ୍କ ସାମ୍ନାରେ ଆଣିବା କଥା, ନ ଆଣିକି ଆଜି ଅପରପକ୍ଷରେ ସରକାର କ'ଣ କରୁଛନ୍ତି ନା ୟାଙ୍କୁ ଢାଲ ସାଜୁଛନ୍ତି, ଅଟକାଉଛନ୍ତି, ଯେଉଁ ଅପରାଧୀମାନଙ୍କର ସୁରକ୍ଷା ଦେଉଛନ୍ତି। ବିଜୁ ଜନତା ଦଳ ଅପରାଧୀମାନଙ୍କର ବଳ ବୋଲି ଯେଉଁ ଆମେ ପ୍ରମାଣ କରୁଛୁ, ଇଏ ଇଏ ବାଟ ଅଗାଳି ସାଜିକି ଡିରେକ୍ସନ ଚେଞ୍ଜ କରୁଛନ୍ତି। ତ ସେଥିପାଇଁ ଆମେ କହୁଛୁ ସରକାର ସମୟ ଅଛି, ଏବେ ବି NBW ପାର୍ଲାଖେମୁଣ୍ଡି ଜଜ୍ ଅର୍ଡ଼ର ଦେଇଛନ୍ତି, ତୁରନ୍ତ ୟାଙ୍କୁ ଆରେଷ୍ଟ କରିକି ସ୍ୱଚ୍ଛତା ପ୍ରମାଣ କରନ୍ତୁ ନବୀନ ବାବୁ, ସ୍ୱଚ୍ଛତା ପ୍ରମାଣ କରନ୍ତୁ BJD ସରକାର। କିନ୍ତୁ ଆପଣ ଆର ଯେଉଁ ଆପଣ ଯେଉଁ ଚେଷ୍ଟା କରିଥିଲେ ଆକ୍ସିଡେଣ୍ଟର ଭୂମିକା ଦେଖେଇକି, ଯେ ମୂଳତଃ ଯେତେବେଳେ କେସ୍ ଡାଏରୀ ଯେତେବେଳେ ଡିପୋଜିଟ୍ କରାଗଲା, ଯେ ସେତେବେଳେ ଗୋଟେ ଆକ୍ସିଡେଣ୍ଟାଲ ଭୂମିକା ଦେଖେଇକି ବିଦ୍ୟାଭାରୀକୁ ଆକ୍ୟୁଜ୍ କରିକି ରଖିଥିଲେ, କିନ୍ତୁ ସେଠି ନୁହେଁ, ପ୍ରମାଣ ନଷ୍ଟ କରିବାରେ ସରକାର ସଫଳ ହେବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଆଜି ନ୍ୟାୟ ବିଳମ୍ବରେ ନ୍ୟାୟ ହଉ, ବରଂ ନ୍ୟାୟ ମିଳିଛି ଆମକୁ। ଆଜି ଓଡ଼ିଶାବାସୀ ସେହି ତା ବାପା, ଯିଏ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ରଙ୍କୁ ନ୍ୟାୟ ମିଳିଛି, ଆଜି ସିମୁଳିଆବାସୀଙ୍କୁ ନ୍ୟାୟ କୋର୍ଟ ଦେଇଛି। କିନ୍ତୁ ଏଠି ରାଜ୍ୟରେ ଓଡ଼ିଶା ସରକାର, ନବୀନ ବାବୁଙ୍କ ସରକାର ବା ପ୍ରଭାବୀ ମନ୍ତ୍ରୀ ଆକୁ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି, ଆଉ ନ ଚପେଇକି ନ୍ୟାୟ ଯେଉଁ ଡାଇରେକ୍ସନ ଦେଇଛି ସେ ଡାଇରେକ୍ସନରେ ଏ ତିନି ଜଣଙ୍କୁ ଆରେଷ୍ଟ କରନ୍ତୁ, ପୁଣି ରିଏନକ୍ୱାର କରିକି ଯେଉଁ କୋର୍ଟ ଅଛି ନ୍ୟାୟ ପ୍ରକ୍ରିୟାକୁ ସହଯୋଗ କରନ୍ତୁ ବୋଲି ଆମେ ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ସରକାର ପାଖରେ ଅପିଲ କରୁଛୁ। ମନ୍ତ୍ରୀଙ୍କର ସମ୍ପୃକ୍ତି ନଥିଲେ ସେତେବେଳେ ଦେଖନ୍ତୁ, ଇଏ ଯିଏ DFO ଅଛନ୍ତି, DFO ଯିଏ ଅଛନ୍ତି, ଇଏ DFO ସମ୍ପର୍କ ଅଛି। ସେତେବେଳେ ମନ୍ତ୍ରୀ ପ୍ରଭାବ ମନ୍ତ୍ରୀ ଆମର ବିକ୍ରମ ଆରୁଖ ସେତେବେଳେ ଫରେଷ୍ଟ ମିନିଷ୍ଟର ଥିଲେ। ଫରେଷ୍ଟ ମିନିଷ୍ଟର ସମୟରେ ଆଙ୍କର କିଛି ଦିନ ପୂର୍ବରୁ ଟ୍ରାନ୍ସଫର ହେଉଥାନ୍ତା ଆଙ୍କର ଶିମିଳିପାଳକୁ। ଶିମିଳିପାଳର ଟ୍ରାନ୍ସଫରର 4 ଦିନ ପୂର୍ବରୁ ୟାଙ୍କର ମର୍ଡ଼ର ହେଉଛି ଜଙ୍ଗଲରେ। ଜଙ୍ଗଲ ମର୍ଡ଼ରଟାକୁ ଆଣିକି ପୋଡ଼ିକି ଆଣିକି ତାଙ୍କ କ୍ୱାର୍ଟରରେ ପକାଉଛନ୍ତି, ଏବଂ କ୍ୱାର୍ଟରରେ ଆଣିକି ଗୋଟେ ମାନେ ଆତ୍ମହତ୍ୟାର ଗୋଟେ ରୂପ ଦେଲେ, ଆକ୍ସିଡେଣ୍ଟାଲ ରୂପ ଘଟଣାକୁ ରୂପ ଦେଲେ। କିନ୍ତୁ ଇଏ ବାସ୍ତବରେ ସେ ଘଟଣା ନୁହେଁ। ମୁଁ ଆପଣଙ୍କୁ କହୁଛି ଓଡ଼ିଶାରେ ଯେଉଁ ତସ୍କରୀ ଚାଲିଛି, ଯେଉଁ କାଠ ମାଫିଆମାନେ ଅଛନ୍ତି, ଯେଉଁ ହାତୀ ଦାନ୍ତକୁ ମାନେ ହାତୀକୁ ମାରୁଛନ୍ତି, ଜଙ୍ଗଲକୁ ଲୁଟୁଛନ୍ତି, ଯେଉଁମାନେ ତସ୍କରୀ କରୁଛନ୍ତି ରକ୍ତ ଚନ୍ଦନ କାଠ, ଯେଉଁ ଆପଣଙ୍କର ଓଡ଼ିଶାରେ KGF ଯେଉଁମାନେ ସାଜିଛନ୍ତି, ତାଙ୍କର ସୁରକ୍ଷା ଆପଣଙ୍କର ଫରେଷ୍ଟ ମିନିଷ୍ଟର ବିକ୍ରମ ଆରୁଖ ସେତେବେଳେ କରୁଥିଲେ, ସେଇ ଏନ୍ଫୋର୍ସମେଣ୍ଟର ଅଫିସରକୁ, SEOକୁ କାହିଁକି ମର୍ଡ଼ର କରାଗଲା? କ'ଣ ପାଇଁ ଅନ୍ୟାନ୍ୟ ଆପଣ ଦେଖୁଛନ୍ତି, ହାତୀଠୁ ନେଇକି ଜଙ୍ଗଲର ଅନ୍ୟାନ୍ୟ ରକ୍ତ ଚନ୍ଦନ କାଠଠୁ ନେଇକି ଅନ୍ୟାନ୍ୟ ଅମୂଲ୍ୟ ସମ୍ପଦ ଗୁଡ଼ାକୁ ହରିଲୁଟ ହେଉଛି, କିନ୍ତୁ ସୁରକ୍ଷା ନାହିଁ। ଏ ସରକାରରେ ସୁରକ୍ଷା ନଥିବା ନା, ଯିଏ ସୁରକ୍ଷା କରାଯାଉଛି ତ ଯିଏ ସୁରକ୍ଷା କରୁଛି ଏନ୍ଫୋର୍ସମେଣ୍ଟ ଡାଇରେକ୍ଟର ହିସାବରେ, ଏନ୍ଫୋର୍ସମେଣ୍ଟ ଅଫିସର ହିସାବରେ ସୌମ୍ୟରଞ୍ଜନ ତାଙ୍କ ଦାୟିତ୍ୱ ତୁଲାଉଥିଲେ, କିନ୍ତୁ ତାଙ୍କୁ ପୋଡ଼ି ଦିଆ ହେଇକି ତାଙ୍କୁ ଗୋଟେ ନାଟ୍ୟ ରୂପାନ୍ତର କରିକି ଆକ୍ସିଡେଣ୍ଟାଲ ରୂପାନ୍ତର ଦେଲେ। କିନ୍ତୁ ବାସ୍ତବରେ ନ୍ୟାୟ ଆଜି ପାର୍ଲାଖେମୁଣ୍ଡି ଜଜ୍ ଦେଇଛନ୍ତି, NBW ୱାରେଣ୍ଟ ଇସ୍ୟୁ କରିଛନ୍ତି, କିନ୍ତୁ NBW ୱାରେଣ୍ଟକୁ ଇଏ ସରକାର ତାଙ୍କୁ ଆରେଷ୍ଟ ନ କରିକି ଆଜି 28 ତାରିଖରୁ ଆଜି ହେଇଗଲାଣି 1 ତାରିଖ, କ'ଣ ପାଇଁ ଆରେଷ୍ଟ କରିନାହାନ୍ତି ସେଇଟା ଆମେ ପଚାରୁଛୁ। ଇଏ ଫରେଷ୍ଟ ମନ୍ତ୍ରୀ ସେତେବେଳେ ଥିଲେ, ଆଜି ଇଏ ଅଛନ୍ତି ଆପଣଙ୍କର ଅର୍ଥମନ୍ତ୍ରୀ, କିନ୍ତୁ ଆମେ ଏ ପ୍ରଭାବ ମନ୍ତ୍ରୀଙ୍କ କାଳେ ତାଙ୍କ ପାଖକୁ ନ ଯାଉ ସେଥିପାଇଁ ଆରେଷ୍ଟ କରୁନାହାନ୍ତି ତ ସରକାର। ତ ସେଥିପାଇଁ ଆମେ ଚାହୁଁଛୁ ଯେଉଁ ସ୍ୱଚ୍ଛ ଶାସନ ନବୀନ ବାବୁ କହୁଛନ୍ତି, 5T ଶାସନ ସରକାର କହୁଛନ୍ତି, ମୋ ସରକାର କହୁଛନ୍ତି, କ'ଣ ଅଭିରାମ ମହାପାତ୍ର ଖଇରା ବିଧାନସଭା ଅନ୍ତର୍ଗତ ଶିମିଳିଆ ବିଧାନସଭା ଅନ୍ତର ଖଇରା ବ୍ଲକର ନୟାଖାଣ୍ଡି ପଞ୍ଚାୟତର ଅଭିରାମ ବାବୁ ମୋ ସରକାରରେ ଯାଉନାହାନ୍ତି, ମୋ ପରିବାରରେ ଯାଉନାହାନ୍ତି, କ'ଣ ସେ ନ୍ୟାୟ ପାଇବା ଠିକ୍ ନୁହେଁ? ତ ସେ ଯଦି ସେ ନ୍ୟାୟ ପାଇବା ଉଚିତ ତ ଯେଉଁ କୋର୍ଟ ଅର୍ଡ଼ର କରିଛନ୍ତି 28 ତାରିଖରୁ ତୁରନ୍ତ ଆରେଷ୍ଟ କରାଯାଉ।
तुरंत अरेस्ट करी आंकु जेल पठा जाओ एवं तदंत जो दिगार जिबा कथा कोर्टर निर्देश रे तदंत जाओ आउ सरकार जो भुआ बोलिया को चेष्टा करचंती बंद करंतु।